ସେଇଠିକି ହିଁ ପଡ଼ିଥିଲା ବା ପଡ଼ିଯାଇଛି। ଆପଣମାନଙ୍କୁ ଯଦି କାହାକୁ ବି ମିଳୁଛି ହାତ ଯୋଡ଼ିକି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ମୋତେ ଫେରାଇ ଦେବେ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ରେ ବହୁତ ବହୁତ ସ୍ୱାଗତ। ଆଉ ଦେଖନ୍ତୁ ମ୍ୟାଡ଼ାମ୍, ଆଗେ ରେଡ଼ି ହେଇଗଲେଣି ଯିବା ପାଇଁ, ମାନେ ଆମେ ଆଜି ଦୀପ ଦେଖିବା ଯିବୁ, ଦୀପ ଦେଖିବା ଯିବୁ, ମାନେ ମହାଦୀପ, କ'ଣ ମହାଦୀପ କହିବେ ତ, ଜାଗର ଦୀପ ଦେଖିବା ଦେଖିବାକୁ ଯିବୁ, ଜାଗର ଦୀପ ଦେଖିବାକୁ ଯିବୁ। ଲାଷ୍ଟ ପିଲା ଦେଖ ଏଇଟା କ'ଣ ବାବା, ତୁ ଠେକୁଆ ପିଲା, ଠେକୁଆ ପିଲା ଦେଖିବ ସେ ପିଲା ଦେଖନ୍ତୁ ମ୍ୟାଡ଼ାମ ପୁରା ରେଡି ହେଇକି ପୁରା ବାହାରି ପଡିବ, ଆମେ ଯିବା ସାଙ୍ଗମାନେ, ଚାଲନ୍ତୁ ଯିବା ଏବେ ଜାଗର ଦୀପ ଦେଖିବା। ଆଉ ଆକାଶ ଦୀପ ଦେଖିବା ସକାଳୁ, ଆସନି ତମେ ତ ନ ଆସିଲେ ଆମେ ଯାଇପାରିବୁନି, ଜାଣିଛନ୍ତି, ପୁଣି ମୁଁ ଆସିବି ମାନେ କଣ, ସକାଳୁ ତ ଉପବାସ ଥିଲୁ, ଏବେ ଯାହା ଜଳଖିଆ ମାନେ ଖାଇଲେ, ଏବେ ଯିବା ଜାଗର ଦୀପ ଦେଖି ସାରିଲା ପରେ ଯାଇକି ଯାହା ବି ପଣା ପାଣି ପିଇବାର ହବ। ତ ଚାଲନ୍ତୁ ଏବେ ଯିବା, ଯଥାଶୀଘ୍ର ଯିବା ଯାଇକି ମନ୍ଦିରରେ ପହଞ୍ଚିବା, ନହେଲେ ଦୀପ ଉଠିଗଲା ଆଉ କିଛି ଉପବାସ କରିବାର କିଛି ଲାଭ ରହିବନି। ଏବେ ଯାଇ ମୁଁ କାହିଁକି ଯାଇନି, ମାନେ ଆମର ପଡ଼ିଯାଉଛି 4-5 କିଲୋମିଟର, ତ ଯାଇକି ଛୁଆମାନଙ୍କ ସହିତ ହଇରାଣ ହେବି ବୋଲିକି ମୁଁ ଯାଇନି, କିନ୍ତୁ ଏବେ ବାହାରୁଛି। ତ ଚାଲନ୍ତୁ ଯିବା ଦେଖିବା ଜାଗର ଦୀପ। ଜାଗର ଦୀପ ପୁଣି ମାନେ ଭାଗ୍ୟରେ ଥିଲେ ଦେଖିବାକୁ ମିଳେ, ଆଉ ବହୁତ ପୁଣ୍ୟ କରିଥିଲେ ଦେଖିବାକୁ ମିଳେ। ତ ଚାଲନ୍ତୁ ଆମେ ତ ଦେଖିବୁ, ଆପଣମାନେ ଆମ ଭିଡିଓରେ ଦେଖିବେ। ତ ଚାଲନ୍ତୁ ଯିବା ଜାଗର ଦୀପ ତମେ ଯାଉନ ନହେଲେ ଫାଷ୍ଟ ପଳ। ସାଙ୍ଗମାନେ ଆମେ ବାହାରି ପଡ଼ିଲୁ କିଟି କିଟି ରାତି ଅନ୍ଧାରରେ, ଆଉ ଭାଲୁର ଭୟ ପ୍ରବଳ ଏଇଠି, ତଥାପି ଆମେ ଯାଉଛୁ, ଯାହା ଠାକୁରଙ୍କ ଭରସାରେ ଆମେ ଯାଉଛୁ, ଯାହା ହବ ଦେଖାଯିବ। ଆଉ ଗୋଟେ ଦିନ ତ ଠାକୁରଙ୍କ ପାଖକୁ ଯିବାକୁ ପଡ଼ିବ, ସେ ରାତି ଅନ୍ଧାର ହଉ କି ଉଜ୍ଜଳ ହଉ। ଦେଖନ୍ତୁ ଏଇଠି ମିଷ୍ଟି ଦେଖାଯାଉଛି କି ନାହିଁ, ହଁ ଦୃଶ୍ୟ ଦୃଶ୍ୟ ମୋର ପିଲା ତ ବାହାରିଲା, ଏଇଠି ଅନ୍ଧାରେ ହେଲେ ଚମ୍ପୁଛି। ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ, ପହଞ୍ଚିନୁ, ଆଉ ଟିକେ ଦୂରରେ ଅଛି, ବାକି ଚାଲି ଚାଲି ଯାଉଛୁ। ଏତେ ଗହଳି ପ୍ରଥମ ବର୍ଷ, କିନ୍ତୁ ଆମେ ଆସିକି ଲୋକମାନଙ୍କ ସହିତ ଏତେ ମିଶିଗଲୁ ଯେ ଲାଗୁନି ଆମେ ପ୍ରଥମ ବର୍ଷ ଏଇଠି ଜଏନ୍ କଲା ଭଳିଆ। ବହୁତ ସୁନ୍ଦର ଲାଗୁଛି, ଆଉ ସେ ଡେକୋରେସନ୍ ବି ମସ୍ତ ହେଇଛି, ଆଉ ଦିଦି ହଜାଇ ଦେଲା ଗଲା ଗଲା ଥର, ତୁ ଅଛୁ ଟେକି ଟେକି ସେମ୍ ସେମ୍ ଏ ଟ୍ୱିନ୍ସ ଭଳିଆ ଦେଖାଯାଉଛ। ସାଙ୍ଗମାନେ ଏବେ 12ଟା ହେଲାଣି, ଦୀପଟା କାତ ଉଠିବ ଦେଖିବା, ବୁଲିବେ ପରା 4 ରାଉଣ୍ଡ 7 ରାଉଣ୍ଡ କାତ ବୁଲିବେ। ମିଷ୍ଟି ମିଷ୍ଟି ଦୀପ୍ସି ହଜିଯିବ, ଦେଖୁ ସେଟା ଏକେଲା ଏକେଲା ଯାଇ ତାକୁ ନେଇଗଲେ କିଏ ଗୋଟେ, ସେ ଛାନି ହେଇଗଲା ସାଥି ସାଥି, ସେ ଛାନି ହେଇଗଲା, କିଏ ଧରିଦେଲେ ବୋଲି ହେଲା। ସେ ଉଳୁଳି ପକେଇ ଦଉଛି ଆଉ ସବୁ ଲାଇନ୍ରେ।
तो सांगे माने देखंतो एटी चेन दुसुची माने एटी अछि मुहूर्त पर देख चेन भी एबे भी अच्छी देखो सेठी तो सांग मान देखंतु एबे चेन टा गायब हे जे एबे नाही देखंतु किछि किछि केना आउने सीधा जीवा पर सीधा जीवा वर्तमान समाप्त हला आकाश देख अपन मान देखि पारु छे आकाश देख पर लागि चलला यार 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 खुशी घर आसान दे खुशी पड़ेला आकाश देखो बहुत मजा लगला फर्स्ट टाइम लेके रे पदमपुर फर्स्ट टाइम प्रथम वर्ष बहुत मजा बहुत मजा नहीं एक्चुअली ए वर्ष बेस गोले पूरा गोले छे गोले नहीं ना गोले अच्छा दे हां उठो उठो आ फर्स्ट रो पूरा डिमांड फोटो उठिया पे ये कोची पैसा कोन कहलो लॉटरी लॉटरी कर दा लॉटरी माने पैसा दे फोटो पैसा दे फोटो काढिया आ मु चाकरी करे पड़ियो रे जा मु चाकरी करे पड़ियो रे बुझिलु जते फोटो उठु तो बुझी गले गोटे इडी गोटे ओडिसा फिक्स करले कि आइबे न फोटो कोन करिया 5 टका रे डालवा बात डालवा बात जे आइला खाली बात 5 टका जे आइला काडिला हम बेस्ट पूरा टीम आइ तो संग माने आज एबे जागरटा सरला मोर माने रिपोर्ट रखतली तो जाओ जाओ ड्यूटी आरंभ होई जीव बे खाई के जागर देख लो बहुत पुण्य कम आई भाउजर चेन गोटे पड़ गा पड़े तो झाड़ा झाड़ी हलो साथी आंके बड़ खोज जदे मु यार चेक करिया देखियो वीडियो जाको बैक रे कोले केन तो चाटे आइला ब्लू कराइ तो मैडम रे एठी अछ अछ जो अछ हां एठी अछ एठी अछ ना एठी अछ एडा ए भीतर अछ मारे डाइ रे सब तो बैग रे कर छु एडा एड भी अछि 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 लेठी एठी बकरा कुट पड़ दे मिस्टी मां मम्मी रे चेन पड़ गेला लो पड़ी पड़ गी पड़ी पड़ी गेला बे जाना ए जाने पूरी पड़ती हो के जम तमे आस कर लागी आई तो देखन वाला कोडी और बिजार है एरा उठे पूरा सोरी ना मन नथिले कोन ओडा हे घर रु आसला को अछि देखे हां नहीं एबे वीडियो रे भी अछि घर रु आसला वीडियो रे भी अछि वीडियो रे भी अछि एकदम निकट पर सुना, जिसे पता सुना।
ଆସିଲା ପିନ୍ଧିବନି ଏଇଠି ପିନ୍ଧିଲେ ଘର ତ ପିନ୍ଧିକି ଅଣାହେଇଥିଲ ତତେ କହୁଛୁ ତ ଗାଡ଼ି ପାଖରେ ଦେଖିବା ନହେଲେ ହଁ ଗାଡ଼ି ପାଖରେ ଦେଖିବା ଏଇଠି ଜଣା ପଡ଼ୁନି ରେ ମୁଁ ଘରୁ ଆଇଲା ବେଳେ ଅଛି ଅଛି ହେଲେ ଏଠି ତ ଆମ ଏଠୁ ତ କୁଆଡ଼େ ଗୁଚି ନା ଦି ଏଠୁ କୁଆଡ଼େ ଆମେ ଗୁଚୁନୁ ମାନେ ଏଇ ଏଇଠି ଥିଲୁ ଏଇଠିକି ଆଗ ଆସିଲୁ ଆଉ କୁଆଡ଼େ ନାହିଁ ନା ଦେଖିଲ ଦେଖସି ଆସ ତମେ ଦାମ ଦୀପସିର ଲାଗେ ଏଠି ସେ ଛୋଟ ପଟ ଛୋଟ ପଟ ଯୋଉଗୁଡା ଆମେ ସାନର ଲାଗେ ଏଠି ଆକ୍ଚୁଆଲି ସାନର ଲାଗେ ପଡ଼ିଗଲା ଏ ତତେ ମଜା ଲାଗିଛି ନା କଣ ମଜା ଲାଗିଛି ନା କଣ ତତେ ଏଇଠି ପଡିଛି ବେଶୀ ଗୋଟେ ଇଏ ସେପଟେ ଖୋଜା ଚଲେଇଛି ସେପଟେ ଦେଖନ୍ତୁ ବଳରାମ ସିଆଡ଼େ ମିଳିବ ନାହିଁ ସିଆଡ଼େ ଆମେ ଯାଇନ ଟୋଟାଲ ଆମେ ଏତିକି ରା ରହିଥିଲୁ କାହାକୁ ଗୋଟେ ମିଳିଛି ସେ ନେଇଯାଇଛି ରେ ହେଲା ନହେଲେ ଆମେ କୁଆଡେ ଯାଇନୁ ହେଲା ସାଙ୍ଗମାନେ ଦେଖନ୍ତୁ ମ୍ୟାଡାମର ଚେନ୍ଟା ପହଞ୍ଚି ଯାଇଛି ମାନେ ଭିଡିଓ ପକେଇବି ଯେ କାହାକୁ ମେଲେ କି ଦେବେ କି କେବେ ହେଲେ ସମସ୍ତେ ଖୋଜୁଛନ୍ତି କଣ ମେଳାମ ପୁରା ଖୋଜା ଚଲେଇଛି ସାଢେ ତକୁ ସେ ଚଲେଇ ଯା ଖୁଜା ଚଲେଇ ହଁ ମିଳିବ ନାହିଁ ତତେ ସାଙ୍ଗେ ସାଙ୍ଗେ ନାହିଁ ରେ ମୁଁ ଆଉ କାହାକୁ କାହାକୁ ଏଇଟା ମିଳିଗଲା କିଏ ନେଇଯାଇଛି ଆମେ ଏଇଠି ଏକା ଅଛୁ ରେ ଏଇ ପାଖରେ ଏକା ଅଛୁ କୋଉଠୁ ବାବାଙ୍କ ନମ୍ବର ଅଛି ପଞ୍ଚମ ନକ୍ଷତ୍ର ଦେଖିଲେ ମିଳିବ କୁଆଡ଼େ ତାଙ୍କର ମନ ଦୁଃଖ ରହିବା ବୁଝିଲେ ତାପରେ ଆଜିକାଲି କିଏ ମିଳିଲା ଲୋକ ଦେବେ କି ଆଜିକାଲି ଘରକୁ ଶନି ଦେବ ଘରକୁ ଶନି ମିଳିଲେ ବି ଶନି ଶୁଣ ଯୋଉଟା ହବାକୁ ଥିବ ହବ ରେ ହେଲା କିଏ ଫିଟେଇ ପାରିବନି ହେଲା ତୁ ତୁ କହୁଛୁ ଯେ ତ ଭାଇନାଙ୍କୁ ମୁଁ ଡାକିଲି ବୋଲି ନା ସେମିତି କିଛି ନାହିଁ ଆମେ ଆସିବାର ଥିଲା ଆଉ ହଜିଗଲା ଜିନିଷ କଥା କିଏ ଦେଇକି ନବା କଥା ଦୟାକରି କିଏ ଯଦି ପାଇଥିବେ କିଏ ବାଟରେ କେଉଁଠି ପାଇଥିବେ ବୋଲି ଟିକେ ଦୟାକରିକି ଟିକେ ଜଣାଇବେ
ଆମର ଦିଦିଙ୍କର ଚେନ୍ଟି ପଡ଼ିଗଲା କେଉଁଠି, ଯାହାକୁ ବି ମିଳିବ ଦୟାକରି ଟିକେ ଦେଇଦେବେ। ହଉ ସାଥି ଚାଲ, ଯୋଡ଼ା ହେଇ ଲାଗିଲା ଚାଲ। तो पहुंचे घरे किंतु चेन रंधान किसी मिलला ना, खोजी खोजी रास्ता जगह आसल टाइम देख देखी के सन्देह आँच किलोमीटर दूर दूर को छाड़क आ घंटे सतीस घंटा है देखु आसलानी से छाड़े खोजी खोजी सब जगह आसल सीना मेलाने। हाँ शनिवार दिन हजारटा भी हाँ छाड़ तुम दुख कर नाचे जोड़ा है गिला, है गिला। किसी ना आम सान झील पूरा बेस छोटपट छोटपट आम सान लगे पक तु आ पकईचु ना मामा मान ये झिका उठरा हूँ नहीं रे से मोर चेन भितर पूरा हाथ मारिक स्वातिया कहला ए चेन छिड़ी जो हाथ काड़े पूरा हाथ काड़ला से आज छोट पाटा सी सीटा भी पतला चेन टा तो हाउ दुख कर ना मिलती सांग मैंने पदमपुर भाषी मान को जी क्या मिलची मैंने दयाक दे दो बोल के हमर आशा के दे दो मम्मी रे जुड़ा पाए दो सीधा को अच्छा आओ किछ आसन आओ आज शनिवार रे जल्दी दे दो तो नले आज मैं से मम्मी दुख कर दे तो मोड़ा पर सुखी ना देखो तो देखो तुम ता चले मम्मी पर सुखी लनी हो मत गन द कान द खोले खोल दे वाला ना काली दे मार के दे के दबा मत मेला ले लाउने संदे बुझला ने काई के माने हमर पदमपुर वासी ना ना पदमपुर वासी माने आमर से जो सब्सक्राइबर थे मिलने दे मना ना कि आज जी मैंने बाहर तो चिन्हू ना मिलने कहीं देवे आमर जी पदमपुर जी जन अच्छा ग्रुप मानते मैंने देख पदमपुर नुआर आसो मानते पदमपुर बासी मैंने निज घर लोक भाई आमको लगुच है समस्त को बहुत भल लगुच कि बाहर लोक जो समस्त चिंते ग्यारंटी कह आज अलग अलग लोक जाते मिल जाते देवे के वीडियो देख ली वीडियो रे ये कला अच्छे जो बाहर कांदी कौन कर कांदी तो आई लोक देखे कि असुविधा नहीं तु कौट पकेलु ल माँ मम्मी चेन कौट पकेलु हाँ कौट पकेलु माँ कौट पकेलु क हसुच किस हाँ रे पिला कौन जानी सान पा निरीह पा पचारे कौन से बड़े मम्मी चेन पड़गला बोल था हाँ सब चेक कर छ त को पाकर छ न छ को पाकर छ रेड देखु देखु रेड अछि अछि दोला पुने हां हां अछि अछि तो संग माने बे हला दुईटा खंडा गिलानी मैडम एटिया के बसि रहि जेंती अगर दुईटा छ हो गिलानी भाईनी एमे फोन तो बसि रहि जे तो दुख करले बने हला जोडा हेबार थिला हे गिला आ तमे दुख करले मते यार टेंशन तू समय को हते मन मिशुनि बोले हजिला हजिया हजिला तुम सीटा को देख तो देख ला हम नहीं हमर जुडा मम्मी को भल लाइबो हमर जुडा हजि मम्मी कासा पाई काम करू छु माने नले मम्मी गन ला हम भल लाइबो ने सीट पाई के पदम पर बासे छ बोला हम को दे दियो हम सब तमरो जत्ते जत्ते काम छ तो हम को को हम कोई देबो आ प्लीज हम टिके दे दियो तो प्लीज केंदे बे केंदे बे केंदे बे के जोस भी ना केंदे काम ना काम ना काम ना सोई पड़ जा किमी सोईबी लम्बी तो हम
ସାଙ୍ଗ ଯାକ ମୁଁ ତମକୁ ରିକ୍ୱେଷ୍ଟ କରୁଛି ପ୍ଲିଜ ଆପଣମାନଙ୍କୁ ଟିକେ ଦେଇଦିଅନ୍ତୁ ଆଉ ଆମ ମମିଙ୍କୁ ବି ଖୁସି କରନ୍ତୁ। ଦେଖନ୍ତୁ ସାଙ୍ଗମାନେ ମୋ ମମି ଡିଅ କେତେ ରୁହ ହଉ ମମି ଆଣିଦେବେ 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 କାନ୍ଦି। ସାଙ୍ଗମାନେ ଆପଣମାନେ ତ ଦେଖିଲେ ଯେ ମୁଁ ଘରୁ ଚେନ୍ଟା ପିନ୍ଧିକି ଯାଇଥିଲି କିନ୍ତୁ କଷ୍ଟରେ କିଛି ଗୋଟେ ଜିନିଷ କରିଥିବେ ନା ମାନେ ଦେହରୁ ଛାଡିକି ପଳେଇଲେ ବହୁତ କଷ୍ଟ ଲାଗେ ସେମିତିକି ଆଜି ମୋ ସହିତ ହେଲା ମାନେ ମୁଁ ଆଜି ଶିବରାତ୍ରି ବୋଲିକି ଏକ୍ଚୁଆଲି ମୁଁ ସକାଳେ ସେଇଟା ପିନ୍ଧିଲି ମନ୍ଦିର ଫନ୍ଦିର ଯିବି ବୋଲି କେମିତି ହେଇଯିବ ବୋଲିକି କେମିତି କୋଉଠୁ ଖର୍ଚ୍ଚିଗଲେ ମୁଁ ଆଜି ଯାଏ କୌଣସି ଜିନିଷ ମୋ ଦେହରୁ ହଜିନି କିନ୍ତୁ ଫାର୍ଷ୍ଟ ଟାଇମ୍ ଯେଉଁ ଚେନ୍ଟା ହଜିଗଲା ମୋତେ ସେଇଟା ହଜିଗଲା କିଏ ନେଇଗଲା ବୋଲିକି କଷ୍ଟ ଲାଗୁନି କିନ୍ତୁ ଶନିବାରଟା ଆଜି ଯେହେତୁ ଶନିବାର ଜାଣିନି ତ ଶୁଣିଛି ବା ଶନିବାର ସୁନା ହଜିଲେ ବହୁତ ମାନେ ଘରକୁ ଶନି ଶନି ଗୁଡ଼ାଏ ଆଉ ଦେହରେ ଦେହକୁ ବି ଶନି ଗୁଡ଼ାଏ ତ ସେଥିଲାଗି ମୋତେ ଟିକେ ଭୟ ଲାଗୁଛି ଯେ କିଛି ଅସୁବିଧା ନ ହେଇଯାଉ ବୋଲି ବାକି ସୁନା ହଜିଲେ ମାନେ ସୁନାକୁ ମୁଁ ଲୋଭ କରୁନି ମୋ ଘରକୁ କିଛି ଅସୁବିଧା ହେଇଯିବ ବୋଲିକି ମୁଁ ଡରୁଛି ତ ପ୍ଲିଜ୍ ଆପଣମାନେ ଯଦି ଆପଣମାନଙ୍କୁ କେଉଁଠି ବି ସେ ସୁନା ଚେନ୍ଟା ମିଳୁଛି ବା ଆପଣମାନଙ୍କୁ ମିଳିଛି ପ୍ଲିଜ୍ ମୋତେ ଦୟାକରି ଆଣିକି ଫେରେଇଦେବେ କାହିଁକି ମାନେ ବହୁତ ମେମୋରି ଯୋଡ଼ିଛି ତା ସହିତ ମୋର। ହଉ କାମ କାମ ଭାଇ ଯେମିତି କହିଲେ କି କିଣିଦେବେ କିଣିଦେଲେ ମନା ନାହିଁ ଏବେ ମୋର 30,000 ହଜିଛି ଭାଇ ଚାହିଁଲେ 100,000 କିଣିଦେଲେ ହେଲେ ତା ଜାଗା ଆଉ ଗୋଟେ ନେଇପାରିବ। ଯଦି ଆପଣମାନଙ୍କୁ କେଉଁଠି ବି ମିଳୁଛି ମୁଁ ତ ଯାଇଥିଲି ମନ୍ଦିର ମନ୍ଦିର ଗଲା ଯାଇ ବି ଅଛି କାହିଁକି ମାନେ ମୁଁ ଭିଡ଼ିଓ ଗୁଡ଼ାକ ଦେଖୁଥିଲି ଯେ ମନ୍ଦିର ଯାଇକି ବି କିଛି ସମୟ ରହିଛି ମୁଁ ଅଛି ମୋ ଦେହରେ ତା ବାଦେ କିଛି ଗୁଡ଼ାକ ଭିଡ଼ିଓରେ ଟୋଟାଲି ନାହିଁ ମାନେ ସୁନା ଚେନ୍ଟା ଦୁଶୁନି ସେଥି ଭିତରେ ହିଁ କେଉଁଠି ପଡ଼ିଯାଇଛି ଆଇ ଗେସ୍ କି ମନ୍ଦିର ଭିତରେ ମନ୍ଦିର ଭିତରକୁ ତ ମୁଁ ଯାଇନି ଯେଉଁ ବାହାରେ ପିଣ୍ଡାରେ ଠିଆ ହେଇଥିଲି ବୋଧେ ହୁଏ ସେଇଠି ହିଁ ପଡ଼ିଥିଲା ବା ପଡ଼ିଯାଇଛି। ଆପଣମାନଙ୍କୁ ଯଦି କାହାକୁ ବି ମିଳୁଛି ହାତ ଚଢ଼ିକି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଆପଣମାନେ ମୋତେ ଫେରେଇଦେବେ। ଦେବେ ନହେଲେ ନାଇଁ ହବ ସେ ଇଏ କଲେ ହବନି ହେଲା।